ପଞ୍ଚାନନ ବିର୍ତ୍ତିଆ ଆଉ ଏ ବର୍ଷ ପୁଣି ଥରେ ମଧୁମଙ୍ଗଲ ଭୂମିଆରେ ଅଭିନୟ କରିବାର ସୁଯୋଗ ପାଇଛେ ମା ସମଲେଶ୍ୱରୀଙ୍କର ଦୟାରୁ, ଶ୍ରୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦୟାରୁ। ଆଉ ଆଜି ଆମର ଶୁଭସ୍ତମ୍ଭ ସ୍ଥାପନ କରାଗଲା, ଯେଉଁଥିଲାଗି ସମସ୍ତେ ବହୁତ ଖୁସି ଅଛନ୍। ଆମର ଗ୍ରାମବାସୀ ଅମ୍ବାପାଲି ସମସ୍ତ ଗ୍ରାମବାସୀ ଆଜି ଦ୍ୱାପର ଯୁଗକୁ ପୁଣି ଫେରି ଯାଇଛନ୍। ଆଉ ଆଜିଠାରୁ ଆମର ଯେଉଁ ଅମ୍ବାପାଲିଟା ଅମ୍ବାପାଲି ହୋଇକରି ଆଉ ରହିନାହିଁ, ଧନୁଯାତ୍ରା ସମାପ୍ତ ପର୍ଯ୍ୟନ୍ତ ଗୋପପୁର ବୋଲିକରି ଆମେ ସମସ୍ତେ ତାହାକେ ଗ୍ରହଣ କରୁଛୁ। ଆଉ ଯେଉଁ ମଧୁମଙ୍ଗଲ ଭୂମିକା ମୁଁ ଅଭିନୟ କର୍ମି, ସେଇଟା ଯେଉଁ ବୋର୍ଡ଼ ଗୋଟେ ଦାୟିତ୍ୱ ଏ ଗୁରୁ ଦାୟିତ୍ୱ ଆଜି ଠାରୁ ଆମର ଆଖଡ଼ା ଆରମ୍ଭ ହେବା ଷ୍ଟାର୍ଟ ହେବା ଆଜିଠାରୁ ଆଖଡ଼ାଟା। ଆଉ ଆମେ ମା ସମଲେଶ୍ୱରୀଙ୍କର ମା ସରସ୍ୱତୀଙ୍କର ଆମେ ଆଶୀର୍ବାଦ ନେଇକରି, ସେ ପ୍ରଭୁ ଦାମୋଦରଙ୍କର ଆଶୀର୍ବାଦ ନେଇକରି ଆମେ ଆଜି ଆଖଡ଼ା ଆରମ୍ଭ କରମୁ। ଆଉ ସବୁ ଛୋଟରୁ ବଡ଼ କଳାକାର ଯାଏଁ ଯେତେ କୁନି କୁନି କଳାକାରମାନେ ବି ଅଛନ୍ତି, ସମସ୍ତେ ଚେଷ୍ଟା କରିବେ ତାଙ୍କର ଅଭିନୟଟା କିଭଳି ଭାବରେ ସମସ୍ତେ ଭଲ କରି ପ୍ରତିପାଦନ କରିବେ, ସେଥିଲାଗି ସମସ୍ତେ ପ୍ରଚେଷ୍ଟିତ। ଆଉ ଆମେ ଚାହିଁମୁ କି ଯେତେ ଯେ ଯାହାର ଦ୍ୱାରା ଯେତେ ହେଇପାରିବା ସେତେ ଭଲସେ ସେ ତାର ଅଭିନୟ କରିକିରି ଦର୍ଶକମାନଙ୍କୁ ଖୁସି କରିବା ପାଇଁ ପୁରା ଚେଷ୍ଟା କରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।